ଏଇଟା ମୋ କଥା। देखो मुझे दुकान बाकी होगी बजार हमर बराबर बजार दुकान देखो तो हमर वैरायटी स्टोर एवरी डे सब अच्छी माने खाने वाली किसी लगे कैंडी कैंडी ना कुछ खा ले भाई पापा मार खाए दाम बजार बराबर बजार देखो तो कितने देखो दुकान एटा सब बड़ दुकान आइसक्रीम अच्छी ठंडा असो भाई एटा हम बांध जा ठंडा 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 आइसक्रीम अच्छी सब अच्छे देखो बर्तमान सौदा धरी सारे घर को बर्तमान जी दुकान सब सौदा धरी सारे सब तो उठा भी उठेदेवी नेखावाला लगुंट बस सारे आम बही ना कि आम सारे हिसाब कर बस सौदा के कौन गला दुकान आसली बर्तमान आसली साइकेल दुकान मेघ पाग धरी मेघ पाक जाऊँगी कौन मटर कि खाଇବା ଆଉ भात खाଇବା बहुत जोर कलानी पेट रांति गलानी बर्तमान पखाड़ खाई आसिली सेपट घर आमर सौदा कौन कौन आसला राशन सौदा देखु कौन कौन आम आसीगला सर कटलर खाताड़ा रखिया कथा हेरा छुआरा पे आनी बढ़िया है डिजाइन टा भल लागुनी किया होनी तो थंडारा जलजीरा थंडा एटा दुपड़ा एटा 100 केते टका बड़ थंडारा ए बड़ दुपटा एक पैकेट पटाई जर खाऊ म मोरा आउ टिके लुणा बड़ लुणा मिक्सर चूड़ा साबुन साबुन आम 8 खंड थी बोली 5 खंड आनी चलिए साबुन सुप्रभाषमल बिकु टलिसी सांटा कांदुजे बोली टलिसी माणी अंडा चापती खैनी खैला हाँ गोटे आनी खैला माँ को दे दो 5-4 खैनी आनी लास्ट खैनी ये रिफाइन तेल
ଏପଟୁ ଏ ଡାଲି ହରଡ଼ ଡାଲି ଚିନି କଣା ହେଇଗଲା ତୋଟେ ହାଡ଼ା ଚିରୁ ଚିନି ଜରିରେ ଭରି କରିଦିଅ କଣା ହେଇଗଲା ଡବାରେ ଭରି କରିଦେଇ ଭଲ ହେଇଥାନ୍ତା। ଏଇଟା କ'ଣ ପିଆଜ ଆଳୁ ରସୁଣ ନା କ'ଣ ପ୍ରେସର କୁକରଟା ସିଇଁ ସିଇଁ ହେଉଛି ଡାଲି ବସେଇଛି ନା ମଟର ବସେଇଛି ଆମର ତ ଆଳୁ ଥିଲା ଆମର ନା ଆଉ 1 କେଜି ଆଳୁ ଆଣିଛି ହେଲା କହିଲି ଦେଇ ତ ଏଇପାଳେ ହାଟ କରାଇ ନଥିଲା ନା ଆଳୁ କିଲୋ କେତେ ନେଲା? କେତେ ପଚାରିନି ମୁଁ କହିଲି ଦିଅ ଆଳୁଟା ଘିନିଛ କେତେ? ଏକା ପ୍ରାଇସ୍ ଥିବ ହାଟ ଯାହା ଏଡ଼େ ତା ଥିବ ଆଉ କେତେ ଥିବ ଆଳୁ କିଲୋ ଅଧିକା ବୋଲି କାଲି କହୁଥିଲି। ଆମର ଯେତିକି ଅଛି ଆମେ ତ ଖାଇବା ଆଉ କ'ଣ ଏତେ ହିସାବ କରିବା କାମ କରୁନୁ ଗୋଟା ଆଳୁ ସବୁଦିকে ଆଳୁ ଏକାଥରକେ କରିଦେ ଯେ ଭାତ ଆଉ କ'ଣ ଖାଇବା କି ଭାତ ଖାଇବାନି ଆଳୁ ତକ ସନ୍ତୁଳା ଭଳିଆ କରିଦେବା ଆଉ କ'ଣ ଖାଇଦେବା ଆଉ ଆଳୁ ଚକଟିକି ଖାଇଦେବା ଆଉ ଭାତ ଆଉ କ'ଣ ଖାଇବା ଏତିକି ଖାଇବା ପେଟ ଫୁଲ୍ ହେଇଯିବ ଆଉ କହିଲା ଆଜି ଏତିକି କହିଲା ଆଜି 1800 ଟଙ୍କାର ସଉଦା ନେଇଯାଅ କହିଲା ଆଉ ନେବନି ସଉଦା କି ଦୋକାନବାଲା କହିଲା ମୁଁ କହିଲି ନାଇଁ ମ ତମେ ଦେଇଥାଅ ଘର କ'ଣ ଅଛି ନ ଅଛି ମୁଁ ଆଉ ଦେଖି ନାହିଁ ତରବରିଆରେ ପଳାଇଲି ଦୋକାନକୁ 2ଟାରେ ଡ୍ୟୁଟି ଯିବି ମଝିରେ ଯାହା ଦରକାର ହେବ ପୁଣି ଯାଇ ଆଣିବି ଆଉ ମାର୍କେଟରୁ ମେରାମୁଣ୍ଡଳି ମାର୍କେଟ ବଜାରରୁ ପିଆଜ ରସୁଣ ହେଇଗଲା ଆମର ସରିଲା ପରେ ଦେଖିବା ଆଉ ସାଙ୍ଗମାନେ ଦେଖନ୍ତୁ ଆମର ମାର୍କେଟରେ ସଉଦା ଆଣିକି ଆସୁଛି ଘରେ ରଖିଦେଇଛି ମାର୍କା ହେଉଛି ସଜାଡ଼ା ହେଉଛି ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି ଲାଇକ୍ ମଧ୍ୟ ଦେଉନାହାନ୍ତି ମନ ଦୁଃଖ ହେଇଯାଉଛି ବହୁତ ଭିଉ ବଢ଼ୁଛି ହେଲେ ଲାଇକ୍ ଆସୁନି ସବସ୍କ୍ରାଇବ୍ ଆସୁନି ସାଙ୍ଗସାଥିମାନେ ଦେଖନ୍ତୁ ଲାଇକ୍ ଦିଅନ୍ତୁ ସବସ୍କ୍ରାଇବ୍ ଦିଅନ୍ତୁ କମେଣ୍ଟ କରନ୍ତୁ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ଆପଣମାନଙ୍କୁ ରିକ୍ୱେଷ୍ଟ ଦେଖନ୍ତୁ ଆମେ ନୂଆ ନୂଆ ଭିଡ଼ିଓ କରୁଛୁ ବର୍ତ୍ତମାନ ଆମକୁ ଟିକେ ସାହାଯ୍ୟ କରନ୍ତୁ ସାଙ୍ଗସାଥିମାନେ ଆମ ଭିଡ଼ିଓର ଟିକେ ଭ୍ୟାଲ୍ୟୁ ମିଳିବା ଦରକାର ଲାଇକ୍ ସବସ୍କ୍ରାଇବ୍ ଦିଅନ୍ତୁ ଯେଉଁ ଭାଇମାନେ ଲାଇକ୍ ସବସ୍କ୍ରାଇବ୍ ଦେଖୁଛନ୍ତି ଭିଡ଼ିଓ ଲାଇକ୍ ଦେଉନାହାନ୍ତି ସବସ୍କ୍ରାଇବ୍ ଦେଉନାହାନ୍ତି ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ମୁଁ ଆପଣଙ୍କ ସାମ୍ନାକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି ମୋ ନିଜ ଟ୍ୟାଲେଣ୍ଟ ବିଷୟରେ ଟ୍ୟାଲେଣ୍ଟରେ ମୁଁ ମୋର ଭିଡ଼ିଓ କରୁଛି ମୋତେ ଯେତିକି ଭଲ ଲାଗୁଛି ମୁଁ ଭିଡ଼ିଓ କରୁଛି ମୁଁ କାହା ଭିଡ଼ିଓ କପି କରିବାକୁ ଚାହୁଁନି ଲୋକ ଗାଳି ଗଲୋଜ କରିବା ପାଇଁ ଯେମିତି ମାନେ ଆଗେ ଆସିବେନି ନିଜ ମନର ଯାହା ଆସୁଛି ମୁଁ ଭିଡ଼ିଓ କରୁଛି ଆପଣମାନେ ଦେଖନ୍ତୁ ଆପଣଙ୍କ ମନ ଛୁଇଁଲା ଭଳିଆ ଭିଡ଼ିଓ ଆହୁରି ମୁଁ ଆଣିବି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ
मत भिड विषय किसी जना ना नुआ नुआ भिड चैनल खोली देखु भाई मैंने साहाଯ୍य करूँ सांगसाथी मैंने फ्रेंड्स मैंने भाई भौणी मैंने अनुरोध रखुची पुणी नेक्स्ट वीडियो आसबि समस्त को नमस्कार।